ଥମୁନି ଅନୁଭବ ବର୍ଷାଙ୍କ ବିବାଦ। ଫ୍ୟାମିଲି କୋର୍ଟ ପରେ ଏବେ ଏସ୍ଡିଜେଏମ୍ କୋର୍ଟ, ଆପୋଷ ସମାଧାନ ପାଇଁ ଆଲୋଚନା। ହିଂସା ମାମଲାରେ ମଧ୍ୟ କାଉନ୍ସିଲିଂ, ଦୀର୍ଘ ଦିନ ପରେ ସାମ୍ନାସାମ୍ନି ହେଲେ କିନ୍ତୁ କେହି କାହାର ମୁହଁ ଚାହିଁଲେନି। ସୋସିଆଲ ମିଡିଆରେ ମୁହାଁମୁହିଁ ହେଉଥିଲେ କିନ୍ତୁ ବାସ୍ତବରେ ଠିକ୍ ଓଲଟା ଦେଖିବାକୁ ମିଳିଲା। ଏଭଳି ଏକ ଦୃଶ୍ୟ କଟକ ଏସ୍ଡିଜେଏମ୍ କୋର୍ଟରେ କାଉନ୍ସିଲିଂ ପାଇଁ ବର୍ଷା ଓ ଅନୁଭବ ଯିବାବେଳେ ଦେଖିବାକୁ ମିଳିଥିଲା। ଫ୍ୟାମିଲି କୋର୍ଟର ରାୟ ପରେ ଚର୍ଚ୍ଚାକୁ ଆସିଥିଲେ ଅନୁଭବ ବର୍ଷା, କାରଣ ବିବାହ ବିଚ୍ଛେଦ ପାଇଁ ଅନୁଭବ ଫ୍ୟାମିଲି କୋର୍ଟରେ ଆବେଦନ କରିଥିବା ବେଳେ ବର୍ଷା ଏକାଠି ରହିବା ପାଇଁ ଆବେଦନ କରିଥିଲେ। ହେଲେ ଫ୍ୟାମିଲି କୋର୍ଟ ରାୟ ଶୁଣାଇ କହିଲେ ନା ଛାଡ଼ପତ୍ର ହୋଇପାରିବ ନା ଏକାଠି ରହିହେବ। ଏହାକୁ ନେଇ ଏବେ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ବର୍ଷା ଓ ଅନୁଭବ। ତେବେ ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ କେମିତି ବୁଝାମଣା ହେବ ଓ ଆପୋଷ ସମାଧାନ ହେବ ସେ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ସେହିପରି ଅନୁଭବଙ୍କ ବିରୋଧରେ ହୋଇଥିବା ଘରୋଇ ହିଂସା ମାମଲାରେ ମଧ୍ୟ କାଉନ୍ସିଲିଂ ହୋଇପାରେ ବୋଲି ଲାଗି ରହିଛି ଚର୍ଚ୍ଚା। ପରିବାର ଅଦାଲତରୁ ଏହି ମାମଲା ଏବେ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିବା ପରେ କ'ଣ ଚିତ୍ର ସାମ୍ନାକୁ ଆସୁଛି ତାହା ଦେଖିବାର କଥା। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରି ନାହିଁ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶